1990 ରିଲିଜ୍ ହୋଇଥିବା ଫିଲ୍ମ ଆଶିକିର ଆକ୍ଟର ରାହୁଲର ଏବେ ଚର୍ଚ୍ଚାରେ। ନିକଟରେ ତାଙ୍କ କଣ୍ଟେଣ୍ଟ କ୍ରିଏଟର ବନିତା ଖଡ୍କେଙ୍କ ସହ ଏକ ଭିଡ଼ିଓରେ ନାଚିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ରାହୁଲ ଖୁବ୍ ଟ୍ରୋଲ୍ ହୋଇଛନ୍ତି। ରାହୁଲ ଓ ବନିତାଙ୍କ 1993ର ଫିଲ୍ମ ଫିର ତେରି କାହାନୀ ୟାଦ ଆଇର ଗୀତ ତେରେ ଦର ପେ ସନମ ଗୀତରେ ନାଚୁଥିବା ଦେଖିବାକୁ ମିଳିଛି। ଭିଡ଼ିଓ ଭାଇରାଲ ହେବା ପରେ ନେଟିଜନ୍ ରାହୁଲଙ୍କୁ ଉପହାସ କରିଛନ୍ତି। ଅନେକ ୟୁଜର୍ସ ତାଙ୍କୁ ଥଟ୍ଟା କରି ପଚାରୁଛନ୍ତି, ଏମିତି କ'ଣ ଅସୁବିଧା ହେଲା ଯେ ଏସବୁ କାମ କରିବାକୁ ପଡ଼ୁଛି। ଟ୍ରୋଲ୍ ହେବା ଭିତରେ ରାହୁଲ ଏବେ ଏହି ନିଚ ପ୍ରତିକ୍ରିୟା ରଖି କହିଛନ୍ତି, ସେ ଏହି ଭିଡ଼ିଓ ଏଥିପାଇଁ କରିଛନ୍ତି କାରଣ ତାଙ୍କ କାମର ଦରକାର ଅଛି। ସେ ପୁରା ନିଷ୍ଠାର ସହ ନିଜ କାମ କରୁଛନ୍ତି। କିଛି ଆଇନଗତ କାମ ପାଇଁ ତାଙ୍କୁ ଅର୍ଥର ନିହାତି ଆବଶ୍ୟକ ଅଛି। ଏହି ଆଇନ ମାମଲା ଏବେକାର ନୁହେଁ, ତାଙ୍କ ବ୍ରେନ୍‌ଷ୍ଟ୍ରୋକ୍ ହେବା ପୂର୍ବରୁ ଚାଲି ଆସିଛି। ତେଣୁ ପଇସା ଯୁଗାଡ଼ କରିବାକୁ ଏହି ଭିଡ଼ିଓ କରିବାକୁ ରାଜି ହୋଇଛନ୍ତି। ରାହୁଲ ଏକଥା ବି କହିଛନ୍ତି, ଯଦି ନେଟିଜନ୍ ତାଙ୍କୁ ଟ୍ରୋଲ୍ କରୁଛି କିମ୍ବା ତାଙ୍କ ସଂଘର୍ଷ ଉପରେ ହସୁଛି, ତାହେଲେ ଏହା ରାହୁଲଙ୍କ ବାବଦରେ କମ୍, ବରଂ ନେଟିଜନ୍ ନିଜ ବିଷୟରେ ବେଶୀ କହୁଛନ୍ତି। ଯଦି ୟୁଜର୍ସ ଏତେ ଚିନ୍ତା ତାଙ୍କର କରୁଛନ୍ତି, ତାହେଲେ କହିଛନ୍ତି ଯେ ମୋତେ ଏକ ଭଲ କାମ ଖୋଜି ଦିଅନ୍ତୁ ଓ କେସ୍ ପାଇଁ ପଇସା ଯୋଗାଡ଼ କରିପାରିବି।